ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ବାଲି ମାଫିଆ। ପୁରୀ ଓ କେନ୍ଦ୍ରାପଡ଼ାରେ ବାଲି ମାଫିଆଙ୍କର ଦୌମାତ୍ରା ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନ ଦ୍ୱିପହରେ ହେଉଥିବା ଅବା ରାତି ଅନ୍ଧାରରେ ଚାଲିଛି ବାଲି ଚୋରି। ବିଶେଷ କରି ସିପ୍ରୁ ବାଲି ମୌଜାରେ ପ୍ରକୃତିର ବିରଳ ସୃଷ୍ଟିକୁ ନଷ୍ଟ କରିସାରିଲେଣି ବାଲି ମାଫିଆ। ଗୋଟିଏ ପଟେ ମାଫିଆ କୁବେର ସାଜୁଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ପ୍ରଶାସନ। ମଙ୍ଗଳା ମୁହାଣ ସଂଲଗ୍ନ ସିପ୍ରୁ ବାଲି ମୌଜା ଜଙ୍ଗଲ ବିକଳ ଚିତ୍ର ଦେଖିଲେ ବୋଲି ମାଫିଆଙ୍କର ଦୌମାତ୍ର ସହଜରେ ଅନୁମେୟ ହେଉଛି। ପୁଲିସ, ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ନାକ ତଳେ କୋଟି କୋଟି ଟଙ୍କାର ରାଜସ୍ୱକୁ ଅପହରଣ କରାଯାଉଥିବା ବିଲୟ ଆଡ଼କୁ ଗତି କରୁଛି ପ୍ରକୃତି। ସିପ୍ରୁ ବାଲି, ଶଙ୍କରପୁର, ମଙ୍ଗଳା ମୁହାଣ, ଏମିତିକି ଚନ୍ଦନପୁର, ଗୋପ, ଡେଲାଙ୍ଗ, ସତ୍ୟବାଦୀ ଭଳି ଜିଲ୍ଲାର ଅର୍ଦ୍ଧାଧିକ ତହସିଲ ଅଞ୍ଚଳରେ ବାଲି ଓ ମାଟି ଉପରେ ମାଫିଆଙ୍କର ଲୋଲୁପ ଦୃଷ୍ଟି ରହିଛି। ସେହିପରି ପିପିଲି ଡେଲାଙ୍ଗରେ ବି ଚାଲିଛି ବାଲି ଚୋରି। ରାତି ଅଧରେ ଚାଲିଛି ବେଆଇନ ବାଲି ଚାଲାଣ। ନା ପ୍ରଶାସନର ଡର ଅଛି, ନା ପୋଲିସର। ପିପିଲି ଡେଲାଙ୍ଗ ଅଞ୍ଚଳରେ ଏଭଳି ବାଲି ଚୋରି ଧରିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ନିଜେ ବାଲିଘାଟର ଗୋଟିଏ ପାଖରେ ଛିଡ଼ା ହୋଇ ଅନ୍ୟ ପାର୍ଶ୍ୱରେ ରାତି ଅନ୍ଧାରରେ ହେଉଥିବା ବାଲି ଚୋରା ଚାଲାଣର ଭିଜୁଆଲ ଦେଖାଇଛନ୍ତି ରୁଦ୍ର। ବର୍ତ୍ତମାନ ଡେଲାଙ୍ଗ ପିପିଲିର ମାନ୍ୟବର ଏବଂ ପୁରୀର ସାଂସଦ, ଦେଖନ୍ତୁ, ରାତି ଅଧରେ ଇଲିଗାଲ ମାଇନିଂ ଚାଲିଛି, ଇଲିଗାଲି ବାଲି ଉଠା ହେଉଛି। ଭାଇ, ଟିକେ ଜୁମ୍ କରିକି ଦେଖାଅ ପିପିଲିରେ କ'ଣ ଚାଲିଛି। ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମୋହନ ମାଝୀ ଦେଖନ୍ତୁ, ତାଙ୍କ ସରକାରରେ କ'ଣ ଚାଲିଛି ଏଠି, କ'ଣ ଚାଲିଛି ଦେଖନ୍ତୁ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟର ମାନେ ମଧ୍ୟ ଦେଖନ୍ତୁ ଏଠି କ'ଣ ଚାଲିଛି ରାତି ଅଧରେ। ଧାଡ଼ି ବାନ୍ଧି କିଭଳି ଟ୍ରକ୍, ଜେସିବି ବାଲି ଚାଲାଣ କରୁଛନ୍ତି, ତାହାର ଭିଜୁଆଲ ବି ଦେଖାଇଛନ୍ତି। ରୁଦ୍ର ମହାରଥୀଙ୍କର ଏଭଳି ରାତି ଅଧିଆ ସୋଶାଲ ମିଡିଆ ପୋଷ୍ଟ ପରେ ଆକ୍ସନକୁ ଆସିଛି ପୁରୀ ପ୍ରଶାସନ। ପିପିଲିର ବିଭିନ୍ନ ବେଆଇନ ବାଲି ଘାଟ ଉପରେ ମିଳିତ ଭାବରେ ଚଢ଼ାଉ କରିଛନ୍ତି ତହସିଲଦାର, ପୋଲିସ, ଖଣିଜ ବିଭାଗର ଅଧିକାରୀ। ଚଢ଼ାଉ ସମୟରେ ନଦୀ ବନ୍ଧରେ ଥିବା ଦୁଇଟି ଜେସିବିକୁ ଜବତ କରାଯାଇଛି। ସେହିପରି କେନ୍ଦ୍ରାପଡ଼ାରେ ବାଲି ଚୋରା ଚାଲାଣକୁ ନେଇ ତୁମୁଳକାଣ୍ଡ ହୋଇଛି। ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ ହୋଇଥିଲେ। 8 ତାରିଖ ରାତିରେ ରାମଚନ୍ଦ୍ରପୁର ପଞ୍ଚାୟତର ପନ୍ଦିଆ ଚିତ୍ରତ୍ପଳା ନଦୀରେ ବେଆଇନ ବାଲି ଉଠାଣକୁ ନେଇ ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।